ଆଜି ଆମେ ଆରମ୍ଭ କରୁଛୁ ମନଚାହା ଗପ। ମୁଁ ଧପ୍ ଧପ୍ ରାଜା। ସୁଧାକର ବାବୁ ଜାତିରେ ଥିଲେ ଗୋପାଳ। ସେ ଗୋପାଳନ କରନ୍ତି। ତାଙ୍କ ମଧ୍ୟରୁ ସବୁଠାରୁ ସୁନ୍ଦର ଧଳା ରଙ୍ଗର ଗୋଟିଏ ଗାଈ ଥିଲା। ତାହାର ନାମ ଦେଇଥିଲେ ଚାନ୍ଦି। ଚାନ୍ଦି ସବୁଠାରୁ ଚାଲାକ ଚତୁର ଥିଲା। ସେ ପ୍ରତିଦିନ ଜଙ୍ଗଲକୁ ଚରିବା ପାଇଁ ଯାଏ, ସନ୍ଧ୍ୟା ପୂର୍ବରୁ ଘରେ ପହଞ୍ଚିଯାଏ। ଥରେ ଚାନ୍ଦି ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା। ବେଳ ବୁଡ଼ି ସନ୍ଧ୍ୟା ହେବାକୁ ଲାଗିଲାଣି। ସେ ଚିନ୍ତାରେ ଥାଏ କେମିତି ଘର ଆସି ପହଞ୍ଚିବ। କିଛି ସମୟ ପରେ ଅନ୍ଧାର ମାଡ଼ି ଆସିଲା। ହଠାତ୍ ତା ସାମ୍ନାରେ ମହାବଳ ବାଘ ହାଜର ହୋଇଗଲା। ଚାନ୍ଦି କହିଲା, ମୁଁ ତୋତେ ଖାଇବି। ଚାନ୍ଦି ବହୁତ ଡରିଗଲା, ହେଲେ ବୁଦ୍ଧି ଖଟାଇ ଏକ ଉପାୟ ପାଞ୍ଚିଲା। ବାଘକୁ କହିଲା, ଆପଣ ହେଲେ ରାଜା, କେତେ ଜୀବଜନ୍ତୁ ଖାଇ ମୁହଁ ଦାନ୍ତ ଅସନା ହୋଇଯାଇଥିବ। ଆପଣ ଯାଆନ୍ତୁ, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇବେ ଏବଂ ଝରଣା କୂଳର ମୁକୁନି ପଥରରେ ଦାନ୍ତକୁ ପଜେଇ ଆସି ମୋତେ ଖାଇବେ। ଠିକ୍ କହିଲୁ କହି ବାଘ ଯେମିତି ଝରଣା କୂଳକୁ ଯାଇଛି, ଚାନ୍ଦି ଛୁଁ ମାରିଲା। ହେଲେ ଯାଉ ଯାଉ ସନ୍ଧ୍ୟା ହୋଇଯାଇଥିଲା। ଚାନ୍ଦି ଗୋଟିଏ ଗୁମ୍ଫାରେ ଆଶ୍ରୟ ନେଲା। ସେଇଟା ଥିଲା ସିଂହର ଘର। ସିଂହ ଯେମିତି ଗୁମ୍ଫାରେ ପଶିଛି ଦେଖିଲା, ଅନ୍ଧାରରେ ଆଖି ଦୁଇଟି ଚିକ୍ ଚିକ୍ କରୁଛି। ଗର୍ଜନ କରି ପଚାରିଲା, କିଏ ରେ ତୁ? ଚାନ୍ଦି ଭାବିଲା, ଏବେ ନିଶ୍ଚୟ ଜୀବନ ଯିବ। ତଥାପି ଏଥର ମଧ୍ୟ ସାହସ ସଞ୍ଚୟ କରି କହିଲା, ମୁଁ ଧପ୍ ଧପ୍ ରାଜା। ମୋ ଶିଙ୍ଗ ଦୁଇଟା ଗଜା, ଏକ ଶିଙ୍ଗରେ ଗଛକୁ ଭାଙ୍ଗେ, ଦ୍ୱିତୀୟ ଶିଙ୍ଗରେ ସିଂହକୁ ମାରେ। ଏହା ଶୁଣି ସିଂହ ପ୍ରାଣ ବିକଳରେ ସେଠାକୁ ଯାଇ ଆଉ ପାଞ୍ଚଟା ସିଂହକୁ ଧରି ଆସିଲା। ତାଙ୍କ ଗର୍ଜନରେ ଗୁମ୍ଫା ଥରି ଉଠୁଥାଏ। ଚାନ୍ଦି ଛାତିକୁ ଦମ୍ଭ କରି କହିଲା, ଏ ସିଂହ, ତତେ ଦଶଟା ସିଂହ ଆଣିବୁ କହିଥିଲି, ତୁ କ'ଣ ପାଞ୍ଚଟା ଆଣିଛୁ? ଆସ ତତେ ଆଗ ଖାଇବି। ଏହା ଶୁଣି ସିଂହମାନେ ଭାବିଲେ, ଏଇ ସିଂହ ଆମକୁ ଏଠିକୁ ମାରିବା ପାଇଁ ଆଣିଛି। ଯିଏ ଯେଉଁଆଡ଼େ ପାରିଲେ ପ୍ରାଣ ବିକଳରେ ଧାଇଁଲେ। ସକାଳ ହେବାରୁ ନିଜଠାରୁ ଶକ୍ତିଶାଳୀ ଜନ୍ତୁଠାରୁ ମଧ୍ୟ ନିଜ ଜୀବନ ବଞ୍ଚାଇ ପାରିଲା। ମନଛୁଆ ଗପ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଲାଇକ୍ ଆଉ ସବସ୍କ୍ରାଇବ୍ ଦୟାକରି କରିଦିଅନ୍ତୁ।